ମୁଁ କାହିଁ ଆପଣଙ୍କର ସଚେତନତାକୁ ଆପଣଙ୍କୁ ସଚେତନ କରୁଛି? ଆପଣ ସୁରକ୍ଷିତ ରହିଲେ ମୋର ଲାଭ କ'ଣ? ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ସୁରକ୍ଷିତ ରହିବ। ଯଦି ଗୋଟେ ପରିବାର ସୁରକ୍ଷିତ ରହୁଛି, ଏ ଦେଶ, ଏ ସମାଜ ସୁରକ୍ଷିତ ରହିବ। ମୋ ଚିନ୍ତା ସେଇଠି। ଆଉ ଆପଣଙ୍କର ଯଦି କିଛି ହେଇଯାଏ, ଆପଣଙ୍କ ପରିବାର ସେ ବୋଝ, ସେ ଧକ୍କା ସହିପାରିବ ନାହିଁ। ଚିନ୍ତା କରନ୍ତୁ, ବିଚାର କରନ୍ତୁ ଏବଂ ୟାକୁ କାର୍ଯ୍ୟକ୍ରମରେ ୟାକୁ କାର୍ଯ୍ୟରେ ପରିଣତ କରନ୍ତୁ। ନମସ୍କାର, ଜୟ ରାଷ୍ଟ୍ର। ଛୋଟ ମୋ ବଡ଼ କଥାର 32ତମ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାତୃ। 2 ଦିନ ତଳେ 10 ଜଣ ଲୋକଙ୍କୁ ନେଇ ଏକ ସର୍ଭେ ଆମେ କରିଥିଲୁ। ସର୍ଭେରେ ସମସ୍ତଙ୍କ ପାଇଁ ସମାନ ପ୍ରଶ୍ନ ଏବଂ ଦୁଇଟି ପ୍ରଶ୍ନ ଥିଲା। ତେବେ ପ୍ରଶ୍ନଟି ଥିଲା ଯେ ଆପଣ ମଶାରୀ ଟାଙ୍ଗି ଶୁଅନ୍ତି କି? ଯଦି ଟାଙ୍ଗନ୍ତି ନାହିଁ, କାହିଁକି ଟାଙ୍ଗନ୍ତି ନାହିଁ? ଏ 10 ଜଣଙ୍କ ଭିତରୁ ଜଣେ ମାତ୍ର ବ୍ୟକ୍ତି ଉତ୍ତର ଦେଲେ ଯେ ମୁଁ ମଶାରୀ ଟାଙ୍ଗି ବର୍ଷ ତମାମ ଶୁଏ। ନଅ ଜଣ ଲୋକ ଉତ୍ତର ଦେଲେ, ଆମେ ମଶାରୀ ଟାଙ୍ଗୁ ନାହୁଁ ବର୍ଷ ବର୍ଷ ଧରି ବା ଆମେ ମଶାରୀ ଟାଙ୍ଗିବାରେ ଅଭ୍ୟସ୍ତ ନୁହଁ। ଯେଉଁ ବ୍ୟକ୍ତି ଜଣଙ୍କ ମଶାରୀ ଟାଙ୍ଗନ୍ତି ବୋଲି ଉତ୍ତର ଦେଲେ, ସେ ଜଣେ ଯୋଗ ଶିକ୍ଷକ। ଆଉ ଯେଉଁ ନଅ ଜଣ ମଶାରୀ ଟାଙ୍ଗନ୍ତି ନାହିଁ ବୋଲି କହିଲେ, ସେମାନଙ୍କ ଭିତରେ ଜଣେ ଶିକ୍ଷକ ଅଛନ୍ତି, କିଛି ସାମ୍ବାଦିକ, ସମାଜସେବୀ ଏବଂ ସରକାରୀ ଚାକିରିଆ। ତେବେ ଏ ପ୍ରଶ୍ନ ସେମାନଙ୍କୁ ଆମେ ଏଇଥିପାଇଁ ପଚାରିଲୁ ଯେ ବାସ୍ତବରେ ଶିକ୍ଷିତ ଦେଖାଯାଉଥିବା ଲୋକମାନେ, ଶିକ୍ଷିତ ବୋଲି ଅନୁଭବ ହେଉଥିବା ଲୋକମାନେ କେତେ ସଚେତନ? ତେବେ ଯେଉଁ କାରଣ ପାଇଁ ସେମାନେ ମନା କଲେ, ଆମେ ମଶାରୀ ଟାଙ୍ଗୁ ନାହୁଁ, ତା ମଧ୍ୟ ଆପଣଙ୍କ ଆଗରେ ସ୍ପଷ୍ଟ କରିଦେଉଛି। କିଛି ବ୍ୟକ୍ତି କହିଲେ ଯେ ଆମ ଘରେ ଟଙ୍ଗା ହୁଏ ନାହିଁ, ତେଣୁକରି ଟଙ୍ଗା ହେଉନି। ଆଉ କିଛି କହିଲେ ଯେ ଟାଙ୍ଗିବା, ପ୍ରତିଦିନ ଓହ୍ଲେଇବା, କାଢ଼ିବା, ଏସବୁ ଭାରି ଝଞ୍ଝଟ କାମ। ମୋଟାମୋଟି ଭାବରେ ଏତିକି ସ୍ପଷ୍ଟ ହେଲା ଯେ ଆଳସ୍ୟବଶତଃ, ଅଳସୁଆମି ଯୋଗୁଁ ଆଉ ନଅ ଜଣ ଟାଙ୍ଗୁ ନାହାନ୍ତି। ଇଏ ବ୍ୟକ୍ତି ସଚେତନ ଏବଂ ପରିଶ୍ରମୀ ବୋଲି ପ୍ରତିଦିନ ମଶାରୀ ଟାଙ୍ଗୁଛନ୍ତି। ସ୍ୱାଧୀନତାର 75 ବର୍ଷ ଭିତରେ କେନ୍ଦ୍ର ସରକାର ଏବଂ ପ୍ରାଦେଶିକ ସରକାରମାନେ ମ୍ୟାଲେରିଆ ନିରାକରଣ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି, ଅର୍ଥ ବ୍ୟୟ କରିଛନ୍ତି। ସେଥିରେ ପ୍ରମୁଖ ଭୂମିକା ରହିଛି ମଶାରୀର। ଆମେ କିନ୍ତୁ ଆଜି ମଶା କାମୁଡ଼ିବା ପାଇଁ ମଶାରୀ ଟାଙ୍ଗନ୍ତୁ ବୋଲି କହିବୁ ନାହିଁ। ମୁଖ୍ୟ କଥା କହିବୁ ଯେ ମଶା ସହିତ ସବୁଠୁ ବଡ଼ ଶତ୍ରୁ ଏବେ ଆପଣମାନଙ୍କର ସାପ। ବର୍ଷା ଦିନ ହେତୁ ସାପ ଅଣ୍ଡାରୁ ଛୁଆ ବାହାରିଛନ୍ତି। ଛୋଟ ଛୋଟ ସାପ ଛୁଆ ଘର ଭିତରେ ପଶିଯାଆନ୍ତି ଏବଂ ବର୍ଷା ଯୋଗୁଁ ଗାତରେ ପାଣି ପଶିଲେ ବଡ଼ ସାପ ମଧ୍ୟ ଘର ମୁହାଁ ହୁଅନ୍ତି। ଘରେ ପଶିବା ପରେ ରାତିରେ ଯେତେବେଳେ ଲୋକ ଶୋଇଥାନ୍ତି, ସେ ସମୟରେ ସେମାନେ ଚୋଟ ମାରନ୍ତି, କାମୁଡ଼ି ଦିଅନ୍ତି। ଆପଣ ଦେଖିଥିବେ, ବେଳେବେଳେ ଗୋଟେ ଗୋଟେ ପରିବାର ସାପ ଚୋଟରେ ରାତିରେ ଶୋଇଥିଲା ବେଳେ ଉଜୁଡ଼ି ଯାଏ। ଏ ଖବର ଆପଣମାନେ ଜାଣିଛନ୍ତି। ମୁଁ ବୃତ୍ତିଗତ ଜୀବନ ଭିତରେ ଏ ଖବର ଅନେକ ଦେଖିଛି ଏବଂ କଭରେଜ୍ ବି କରିଛି। ତେବେ ବର୍ତ୍ତମାନ କଥା ହେଉଛି, ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ଆପଣ ଚାଳ ଛପର ଘରେ ରୁହନ୍ତୁ ବା କୋଠା ଘରେ ରୁହନ୍ତୁ, ଆପଣ ପଲଙ୍କରେ ଶୁଅନ୍ତୁ ଅଥବା ଭୂମିରେ ଶୁଅନ୍ତୁ, ଆପଣଙ୍କ ଝରକାରେ ସ୍ଲାଇଡର ଲାଗିଥାଉ ଅଥବା କବାଟ, ଦୟାକରି ପ୍ରତିଦିନ ମଶାରୀ ଟାଙ୍ଗିକି ଶୁଅନ୍ତୁ। ମଶାରୀ ଟାଙ୍ଗିବାକୁ ନିଜର ଅଭ୍ୟାସରେ ପରିଣତ କରନ୍ତୁ। କାହିଁକି ନା କେବଳ ମଶାରୀ ଟାଙ୍ଗିଲେ ମଶା ବା ସାପ ନୁହନ୍ତି, ଅସରପା, ମୂଷା, ଛୋଟ ଛୋଟ ଜୀବଜନ୍ତୁ, ପୋକ, ସଁବାଳୁଆ, ତେଲୁଣି ପୋକ, ଇଏ ସବୁଠାରୁ ମୁକ୍ତି ପାଇବା ପାଇଁ, ରକ୍ଷା ପାଇବା ପାଇଁ, ରାତିରେ ଟିକେ ଶାନ୍ତିରେ ଶୋଇବା ପାଇଁ ମଶାରୀ ନିହାତି ଜରୁରୀ। ଯେଉଁମାନେ ମଶାରୀ ଟାଙ୍ଗନ୍ତି ନାହିଁ, ସେମାନେ ନିଶ୍ଚିତ ଭାବରେ ଅସଚେତନ ଏବଂ ପରିଶ୍ରମକୁ ଡରନ୍ତି ବୋଲି ମୁଁ କହିବି। ସେ ଯାହା ବି ହେଉ, ଇଏ ଛୋଟ କଥାକୁ ଆପଣ ଗମ୍ଭୀରତାର ସହିତ ନେବେ। ବର୍ଷା ଋତୁ ଆସିଗଲାଣି, ବିଲକୁଲ ଅବହେଳା କରିବେ ନାହିଁ। ଏହା ସହିତ ଘର ପାଖରେ ଯଦି ଇଟା ଖଣ୍ଡ, ଇଟା ଗଦା ହେଇଛି, ବାଉଁଶ କାଠ ଜମା ହେଇଛି, ଫୁଲ କୁଣ୍ଡ ସବୁ ଅଛି, ତାକୁ ସଫା କରିଦିଅନ୍ତୁ ଅଥବା ଘର ପାଖରୁ ଦୂରେଇ ଦିଅନ୍ତୁ। ଯଦି ଏତିକି ସୁରକ୍ଷା ନିଜ ସୁରକ୍ଷା ପାଇଁ ଆପଣ ନ କରିବେ, ତେବେ ମୁଁ ନିଶ୍ଚିତ ଭାବରେ କହିବି, ଆପଣ ନିଜ ପ୍ରତି ଯତ୍ନବାନ ନୁହନ୍ତି। ସମୟ ଆସିଛି, ଆମେ ସଚେତନ ହେବା। ନିଜେ ସଚେତନ ହେବା ସହ ନିଜ ଲୋକଙ୍କୁ ସଚେତନ କରିବା। ତେବେ ଆପଣ ଭାବୁଥିବେ, ମୁଁ କାହିଁ ଆପଣଙ୍କର ସଚେତନତାକୁ ଆପଣଙ୍କୁ ସଚେତନ କରୁଛି? ଆପଣ ସୁରକ୍ଷିତ ରହିଲେ ମୋର ଲାଭ କ'ଣ? ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ସୁରକ୍ଷିତ ରହିବ। ଯଦି ଗୋଟେ ପରିବାର ସୁରକ୍ଷିତ ରହୁଛି, ଏ ଦେଶ, ଏ ସମାଜ ସୁରକ୍ଷିତ ରହିବ। ମୋ ଚିନ୍ତା ସେଇଠି। ଆଉ ଆପଣଙ୍କର ଯଦି କିଛି ହେଇଯାଏ, ଆପଣଙ୍କ ପରିବାର ସେ ବୋଝ, ସେ ଧକ୍କା ସହିପାରିବ ନାହିଁ। ଚିନ୍ତା କରନ୍ତୁ, ବିଚାର କରନ୍ତୁ ଏବଂ ୟାକୁ କାର୍ଯ୍ୟକ୍ରମରେ ୟାକୁ କାର୍ଯ୍ୟରେ ପରିଣତ କରନ୍ତୁ। ଭିଡ଼ିଓ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ରାଷ୍ଟ୍ର।